ଫାର୍ଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେସନ୍ସ ତମର ହକି ୱିମେନ୍ସ ଜୁନିୟର ୱାର୍ଲ୍ଡ କପ୍ ପାଇଁ କି ଥ୍ୟାଙ୍କ ୟୁ ସୋ ମଚ। କେମିତି କ'ଣ ଚାଲିଛି ପ୍ରିପାରେସନ୍? ଏବେ ତ ଚାଲିଛି, ମତଲବ ଆମ ଟିମ୍ ବି ଭଲ ଅଛି, ଭଲ ଭାବରେ ପ୍ରାକ୍ଟିସ୍ କରୁଛୁ। ଏବେ ଆଉ 1 ସପ୍ତାହ ଅଛି, ତାପରେ ଆମେ ବାହାରିବା ସାଉଥ ଆଫ୍ରିକା ଉଠେଇ ପାରିବେ। ଆଉ ଏଠି ଏବେ ମତଲବ ଭଲ ଭାବରେ ଟିମ୍ ଅଛି, ଭଲ କି ପ୍ରାକ୍ଟିସ୍ କରୁଛୁ, ସେଠି ଯାଇକି ନିଶ୍ଚୟ ଜିତିକି ଆସିବା ଆଶା ଅଛି ମୋର। ଦୁଇ ଜଣ ଓଡ଼ିଆ ପ୍ଲେୟାର ଟିମ୍ ରେ ଏଥର ଅଛ, ଓଡ଼ିଶା ହକି ଫ୍ୟାନ୍ସଙ୍କର ବହୁତ ସାରା ଆଶା ରହିଛି ଯେ ଆମ ଓଡ଼ିଆ ପ୍ଲେୟାର ଏଥର ଭଲ ପ୍ରଦର୍ଶନ କରିବେ। ହଁ, ଆମେ ବି ଆମର ଯେତିକି ପ୍ରାକ୍ଟିସ୍ କରିଛୁ 3-4 ମାସ ଭିତରେ ୱାର୍ଲ୍ଡ କପ୍ ପାଇଁ ପ୍ରିପେୟାରେସନ ଚାଲିଥିଲା, ସେଠି ଆମେ ବି ଚାହୁଁଛୁ କି 2 ଜଣ ଭଲ କି ଖେଳିକି ଆସିବା ସେଇଠି। ଆଉ ମିଲଟନ୍ ସାର୍ ବି କହିଛନ୍ତି କି ଯେତେ ହଷ୍ଟେଲରେ ଥିଲୁ ସେତିକି ବେଳେ ବହୁତ ଚେଷ୍ଟା କରିଲେ ଆମକୁ ଭଲ ଭାବରେ ପ୍ରାକ୍ଟିସ୍ କରାଇବା ପାଇଁ। ସେ ବି କହିଛନ୍ତି ସାର୍ ବି କି ଆମ ଓଡ଼ିଆ ପିଲା ଭଲ ପରଫର୍ମାନ୍ସ ଦେଇପାରିବେ, ଆମ ବି ସେ ଆଶା ଅଛି, ସେଠି ଯାଇକି ଆମେ ବି ଭଲକି ଖେଳିବା। ସୁନ୍ଦରଗଡ଼ରୁ ଆଜମିନା ଟିମ୍ ଇଣ୍ଡିଆର ଯାତ୍ରା, ବହୁତ ତ ସଂଘର୍ଷ କରିବାକୁ ପଡ଼ିଥିବ, ହଁ ହଁ କେମିତି ଥିଲା ସେ ସମୟ? ଯେତିକି ବେଳେ ହଷ୍ଟେଲରେ ଆସିଲୁ ସେତିକି ବେଳେ ତ ସେତିକି ଆମ ମତଲବ କିଛି ଜାଣିନଥିଲୁ କି ଏମିତି ଇଣ୍ଡିଆ ଟିମ୍ ହୁଏ କି ସେଠି ଇଣ୍ଡିଆ ଟିମ୍ରେ ଖେଳନ୍ତି କହିକି ସେତିକି ବି ଜାଣିନଥିଲୁ। ଆଉ ଏବେ ଯେତିକି ବେଳେ ନ୍ୟାସନାଲ ଲେଭେଲରେ ଖେଳିଲୁ ସେତିକି ବେଳେ ଜଣା ପଡ଼ିଲା କି ହଁ ଇଣ୍ଡିଆ ଟିମ୍ରେ ଏଠି ଭଲ ଖେଳିଲେ ଇଣ୍ଡିଆ ଟିମ୍ରେ ସିଲେକ୍ସନ୍ ହୁଏ କହିକି। ତାପରେ ସେଠି ନ୍ୟାସନାଲରେ ଭଲ ଖେଳିଲୁ, ତାପରେ ନ୍ୟାସନାଲ କ୍ୟାମ୍ପରେ ଆସିଲୁ, ଏଠି ବି ଭଲ ଖେଳିକି ଏବେ ଇଣ୍ଟରନ୍ୟାସନାଲ ଲେଭେଲରେ ମତେ ଭଲ କନଫିଡେନ୍ସ ବି ଆସୁଛି ଏବେ କି ଭଲ ଖେଳିବା ଆମେ। ତ ଭଲ ଭାବରେ ଆମର ଜର୍ଣ୍ଣି ଥିଲା କି ହଁ ଏବେ ଇଣ୍ଟରନ୍ୟାସନାଲ ଲେଭେଲରେ ଅଛି କି ଭଲ ଭାବରେ ମୁଁ ଖେଳିପାରିବି ଏଇଠି ମୋ ଆଶା ଅଛି। ସୁନ୍ଦରଗଡ଼ର ଏକ ଗାଁରୁ ସଂଘର୍ଷମୟ ଯାତ୍ରା, ଏବେ ନିଜ ଦେଶକୁ ଅନ୍ତର୍ଜାତୀୟ ଫିଲ୍ଡରେ ରିପ୍ରେଜେଣ୍ଟ କରିବା, କେତେ ଭଲ, କେତେ ଗର୍ବ ଲାଗୁଛି ତମକୁ? ହଁ, ମତଲବ ଘର ଘରେ ଭାବିଲେ ଏବେ ତ ମତଲବ ବାପା ନାହାନ୍ତି, 2 ଅକ୍ଟୋବର ଚାଲିଗଲେ। ମାଆକୁ ମୁଁ ଫୋନ କରିକି କହିଲି ଯେତେବେଳେ ସିଲେକ୍ସନ ଜଣେଇଲେ, ବୋଲେ ମା ବି ବହୁତ ଖୁସି ହେଲେ ଆଉ କହିଲେ କି ମା କହିଲେ କି ବାପା ତୋ ବାପା ଥାନ୍ତି ହେଲେ ଏବେ ବହୁତ ଖୁସି ହୁଅନ୍ତି କି ତୋ ପାଇଁ ବହୁତ ସାରା ମେହନତ କରିଲେ ହଷ୍ଟେଲରେ, ଯେତିକି ବେଳେ ତୋ କିଛି କାମ ଥିଲା ହେଲେ ଯାଉଥିଲେ ବହୁତ ଖୁସି ହୁଅନ୍ତେ କହିକି ମା ବି କହିଲେ। ମୁଁ ବି ବହୁତ ଖୁସି ଲାଗିଲା, ବାପା ବି ଥାନ୍ତି ହେଲେ ବହୁତ ଖୁସି ହୁଅନ୍ତି କହିକି ମୁଁ ଫିଲ୍ କରିଲି, କିନ୍ତୁ ନାହାନ୍ତି ଏଇଟା ବି ଗୋଟେ ଖୁସି କଥା କି ବହୁତ ସାରା ମୋ ପାଇଁ କିଛି କରିଲେ, ସେଥିପାଇଁ ମୁଁ ଗର୍ବ ଘର ପାଇଁ। ଓଡ଼ିଶାବାସୀଙ୍କ ସମର୍ଥନ ବି ତୁମ ସହିତ ଅଛି। ଓଡ଼ିଶାର ସୁନ୍ଦରଗଡ଼ରେ ଅନେକ ଝିଅ, କେବଳ ଯେ ସୁନ୍ଦରଗଡ଼ କାହିଁ କହିବ, ଓଡ଼ିଶାର ଅନେକ ଝିଅ ଯେଉଁମାନେ ହକି ଖେଳିବାକୁ ଚାହାନ୍ତି, ତାଙ୍କୁ ତୁମେ କ'ଣ କହିବାକୁ ଚାହିଁବ? ମତଲବ ଏବେ ଓଡ଼ିଶାରେ ତ ବହୁତ ବହୁତ ପ୍ଲେୟାର ଥିବେ କି ହକି ଖେଳିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ବହୁତ ଲୋକମାନଙ୍କୁ କି ହଷ୍ଟେଲରେ ଚାନ୍ସ ମିଳେନି ହେଲେ ବି ସେମାନେ ଆସିକି ଖେଳନ୍ତି, ପ୍ରାକ୍ଟିସ୍ କରନ୍ତି। ଏମାନଙ୍କୁ ହଷ୍ଟେଲରେ ଏତିକି 5-5 ହଷ୍ଟେଲରେ ଥିଲୁ ବେଲେ ଦେଖିଛୁ କି ତାଙ୍କର କେତେ ଇଣ୍ଟରେଷ୍ଟ ଥାଏ ହକି ପାଇଁ, କିନ୍ତୁ ସମସ୍ତେ ଟ୍ରାଏଲରେ ଆସନ୍ତି ପାଆନ୍ତି ଆଉ ହଷ୍ଟେଲରେ ଆସନ୍ତି ବେଲେ ତାଙ୍କୁ ମତଲବ ହଷ୍ଟେଲରେ ଯେମିତି ସାର୍ ମାନେ ଷ୍ଟ୍ରେଟ କରନ୍ତି କିଏ ସବୁ ଡିସିପ୍ଲିନ, ଆମର ତ ଗୋଟେ ହକି ପ୍ଲେୟାର ପାଇଁ ଡିସିପ୍ଲିନ ବହୁତ ଇମ୍ପୋର୍ଟାଣ୍ଟ ଅଛି କି ଆମର ଲାଇଫରେ କିଛି ଗୋଟେ ମତଲବ ଗୋଲ୍ସ କିଛି ଗୋଟେ ରହିବାର କଥା ଗୋଟେ ପ୍ଲେୟାର ପାଇଁ ଆଜ ଏ ପ୍ଲେୟାର। ମୁଁ ଗୋଟେ ପ୍ଲେୟାର ଅଟେ ଏଥିପାଇଁ ମୁଁ କହୁଛି କି ଆମର ଲାଇଫରେ କିଛି ଗୋଟେ ଗୋଲ୍ ରହିବାର କଥା କି ହଁ ମୁଁ ଏଟା ଆଚିଭ୍ କରିପାରିବି କି ଏଇଟା ମୋର ଗୋଲ୍ ଅଟେ, କି ଏଟା କିଛି ଗୋଟେ ରଖିବା କଥା ଆମ ଲାଇଫରେ ଆଜ ଏ ପ୍ଲେୟାର ହିସାବରେ ମୁଁ କହୁଛି ମୋର। ଆଉ ଆମର ହକି ପ୍ଲେୟାର ପାଇଁ ଗୋଟେ ଡିସିପ୍ଲିନ ବହୁତ ଜରୁରୀ ଅଛି। ତୁମକୁ ଅଲ୍ ଦ ବେଷ୍ଟ ଅଜମିନା। ଅଜମିନାଙ୍କ ଲାଇଫ ରେ ସବୁଠୁ ବଡ ଗୋଲ୍ କ'ଣ? ହଁ, ମୁଁ ଏବେ ତ ୱାର୍ଲ୍ଡ କପ୍ ର ହିଁ ଅଛି କି ସେଇଠି ଯାଇକି ମୁଁ ଭଲ ଖେଳିବି ଆଉ ମୋ ବାପା ମାଆଙ୍କ ଭଲ ଦେଇକି ମୁଁ ଆମ ମେଡାଲ ନେଇକି ନିଶ୍ଚୟ ଜିତିକି ଆସିବା ଏଇ ମେଡାଲ ଆଶା ଅଛି ଏବେ ତ। ନିହାତି ଭାବେ ଆମେ ଓଡ଼ିଶାର ଅଗଣିତ ହକି ଫ୍ୟାନ୍ସ ଏବଂ ଇଣ୍ଡିଆର ଫ୍ୟାନ୍ସ ମାନେ ମଧ୍ୟ ଏହା ଚାହୁଁଛୁ, ଏବଂ ଅଲ୍ ଦ ବେଷ୍ଟ, ତମେ ସାଉଥ ଆଫ୍ରିକା ଯାଇ ଟିମ୍ ଇଣ୍ଡିଆ ତରଫରୁ ଭଲ ପ୍ରଦର୍ଶନ କର ଏବଂ ବହୁତ ସାରା ଗୋଲ୍ କର ଏବଂ ବିଶ୍ୱକପ୍ ଜିତାଇକି ଘରକୁ ବାପସ ଆଣ। ଠିକ ଅଛି, ଥ୍ୟାଙ୍କ ୟୁ ସୋ ମଚ୍। ଜିତିକି ଆସିବା ନିଶ୍ଚୟ।